ଧର୍ମଶାଳା ବ୍ଲକ ସିନ୍ଦୁରିଆ ପଞ୍ଚାୟତରେ ଥିବା ଗାଁ ପୋଖରୀରେ ମାଛ ଚାଷରେ ଟଙ୍କା ହଡପ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ସିନ୍ଦୁରିଆ ପଞ୍ଚାୟତରେ ମାଛ ଚାଷକୁ ନେଇ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ 2022-2023 ଆର୍ଥିକ ବର୍ଷରେ ଗାଁ ପୋଖରୀରେ ମାଛ ଚାଷ ପାଇଁ ବ୍ଲକ ପକ୍ଷରୁ ଭୋଳାଶଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ 90,000 ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ହେଲେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆଗଚରରେ କିଛି କୁଚକ୍ରୀ ଗୋଷ୍ଠୀ ଏହି ଟଙ୍କା ହଡପ କରିନେଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ଧର୍ମଶାଳା ବ୍ଲକକୁ ଆସି ଘଟଣାର ତଦନ୍ତ କରି ଟଙ୍କା ହଡପ କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ବର୍ଜଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ୍ ଟିଭି।